ଆଜି ଆମେ ଗୋଟେ ବହୁତ ସମ୍ବେଦନଶୀଳ ଆଉ ଗୁରୁତ୍ୱପୂର୍ଣ୍ଣ ବିଷୟରେ କଥା ହେବା। ଓଡ଼ିଶାର ଗୋପାଳପୁର ବେଳାଭୂମିରେ, ମାନେ ଜୁନ୍ ମଝି ଆଡ଼କୁ, ଗୋଟେ ଘଟଣା ଘଟିଲା, ଯାହାପରେ ବହୁତ କିଛି ହେଇଛି। ହଁ, ଘଟଣାଟା ବହୁତ ଦୁଃଖଦ ଆଉ ଚିନ୍ତାଜନକ ବି। ଆମ ପାଖରେ ବିଭିନ୍ନ ନ୍ୟୁଜ୍ ରିପୋର୍ଟ ଅଛି, ଆଉ ସରକାରୀ ବୟାନ ବି ଅଛି। ତ ଆମେ ଚେଷ୍ଟା କରିବା ଏଇ ଘଟଣାଟାକୁ ବୁଝିବା ପାଇଁ, କ'ଣ ହେଲା, କେମିତି ରିଆକ୍ସନ୍ ଆସିଲା ଆଉ ଏହାର ପ୍ରଭାବ କ'ଣ। ଠିକ୍। ତେବେ ଆରମ୍ଭ କରିବା ଘଟଣାଠାରୁ। ଜୁନ୍ 15 ତାରିଖ, 2025, ଗଞ୍ଜାମ ଜିଲ୍ଲା ଗୋପାଳପୁର ସମୁଦ୍ର କୂଳ। ହଁ, ସେଠି ଜଣେ 20 ବର୍ଷର କଲେଜ ଛାତ୍ରୀଙ୍କ ସହ ମାନେ ଅଭିଯୋଗ ହେଇଛି କି 10 ଜଣ ତାଙ୍କୁ ଗଣଦୁଷ୍କର୍ମ କରିଛନ୍ତି। ଆଉ ସେ 10 ଜଣଙ୍କ ଭିତରେ ପୁଣି ଚାରି ଜଣ ନାବାଳକ ଥିଲେ ବୋଲି ଜଣାପଡ଼ିଛି। ହଁ, ଏଇଟା ବହୁତ ଗମ୍ଭୀର କଥା। ଆଉ ପୀଡ଼ିତ ଜଣକ ସେଇ ରାତିରେ ହିଁ ପାଖ ପୋଲିସ ଷ୍ଟେସନ ଯାଇ ରିପୋର୍ଟ ଲେଖେଇଥିଲେ। ଆଚ୍ଛା, ତାପରେ କାର୍ଯ୍ୟାନୁଷ୍ଠାନ କେମିତି ହେଲା? ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନ ବେଶ ଜୋରରେ ହେଲା। ଜୁନ୍ 17 ସୁଦ୍ଧା, ମାନେ ଘଟଣାର 2 ଦିନ ଭିତରେ, ସେ 10 ଜଣ ଯାକ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି ସାରିଥିଲା। ଓହୋ, 2 ଦିନ ଭିତରେ ସମସ୍ତେ ଗିରଫ। ଆଉ ଯେଉଁ ଚାରି ଜଣ ନାବାଳକ ଥିଲେ, ତାଙ୍କୁ ଜୁଭେନାଇଲ ହୋମକୁ ପଠାଗଲା। ଆଉ ବାକି ଛଅ ଜଣ ଯେଉଁ ବୟସ୍କ ଥିଲେ, ସେମାନେ ଏବେ ଜିଲ୍ଲା ଜେଲରେ ଅଛନ୍ତି। ଆଉ ଗୋଟେ ବଡ଼ କଥା ହେଲା, ଜୁନ୍ 20 ତାରିଖରେ କୋର୍ଟଙ୍କ ପରମିଶନ ନେଇକି ସର୍କଲ ଜେଲରେ ଗୋଟେ ଟିଆଇ ପରେଡ, ମାନେ ପରିଚୟ ପରେଡ କରାଗଲା। ସେଠି ପୀଡ଼ିତା ଜଣଙ୍କ ସମସ୍ତ 10 ଜଣ ଅଭିଯୁକ୍ତଙ୍କୁ ଠିକ୍ ଠିକ୍ ଚିହ୍ନଟ କରିଦେଲେ। ଏଇଟା ମାମଲା ପାଇଁ ବହୁତ ବଡ଼ ପ୍ରମାଣ। ଏହାଛଡ଼ା ମାମଲାକୁ ଆହୁରି ପକ୍କା କରିବା ପାଇଁ ପୀଡ଼ିତା ଆଉ ସବୁ ଅଭିଯୁକ୍ତଙ୍କ ଡିଏନ୍ଏ ସାମ୍ପଲ ନିଆଯାଇଛି। ସେଗୁଡ଼ାକ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବକୁ ପଠାହେଇଛି। ତେବେ ପ୍ରାଥମିକ ତଦନ୍ତ ଆଉ ପ୍ରମାଣ ଯୋଗାଡ଼ ଦିଗରେ ପୋଲିସ ତତ୍ପର ଥିଲା ଭଳି ଲାଗୁଛି। ସରକାରୀ ସ୍ତରରେ ଆଉ କ'ଣ ପଦକ୍ଷେପ ନିଆଯାଇଛି? ହଁ, ପୋଲିସର ଯୋଉ କ୍ରାଇମବ୍ରାଞ୍ଚ ଅଛି, ତା ଭିତରେ ମହିଳା ଆଉ ଶିଶୁ ଶାଖା ଏବେ ଏ କେସ୍ର ତଦନ୍ତ କରୁଛି। ଆଉ ଗୋପାଳପୁର ସାଙ୍ଗକୁ ପାଖରେ ଯୋଉ ସୁନାପୁର ବିଚ୍ ଅଛି, ସେଠି ବି ପାଟ୍ରୋଲିଂ ବଢ଼ାଇ ଦିଆଯାଇଛି। ବାଲିରେ ଚାଲିବା ପାଇଁ ସ୍ପେଶାଲ ଗାଡ଼ି, ସେ ଏଟିଭି, ସେଇଟା ବି ଆଉ କିଛି ଅଧିକା ମଗା ଯାଇଛି ବୋଲି କୁହାଯାଉଛି। ଆଉ ଯୋଉ ସ୍ଥାନଗୁଡ଼ାକରେ ଟିକେ ଅନ୍ଧାରିଆ କି ନିଛାଟିଆ, ସେ ସବୁ ଜାଗା ଉପରେ ବିଶେଷ ନଜର ରଖାଯାଉଛି। ଆଉ ଶୁଣିବାକୁ ମିଳୁଛି, ମାମଲାଟା ଶୀଘ୍ର ସରିବା ପାଇଁ ଗୋଟେ ଫାଷ୍ଟ ଟ୍ରାକ୍ କୋର୍ଟ ବସିବାର ସମ୍ଭାବନା ଅଛି। ହଁ, ସେମିତି ଆଶା କରାଯାଉଛି। ସେମିତି ହେଲେ ନ୍ୟାୟ ପ୍ରକ୍ରିୟା ଟିକେ ଶୀଘ୍ର ହବ। ଏବେ ଆସିବା ରାଜନୈତିକ ପ୍ରତିକ୍ରିୟା କଥାକୁ। ଏହାକୁ ନେଇ ବି ତ ବହୁତ କଥାବାର୍ତ୍ତା ହେଉଛି ନା? ହଁ, ନିଶ୍ଚୟ। ଦୁଇଟା ପକ୍ଷର ଭିନ୍ନ ଭିନ୍ନ କଥା ଆସୁଛି। ଗୋଟେ ପାଟି ଦେଖିଲେ, ଓଡ଼ିଶା କଂଗ୍ରେସ ରାସ୍ତାକୁ ଓହ୍ଲେଇ ବିରୋଧ କରିଛି। ସେମାନେ ସରକାରଙ୍କୁ ସିଧା ସମାଲୋଚନା କରୁଛନ୍ତି। କ'ଣ କହୁଛନ୍ତି ସେମାନେ? ସେମାନଙ୍କର ମୁଖ୍ୟ ଅଭିଯୋଗ ହେଲା ଯେ ବେଳାଭୂମିରେ ଲାଇଟ୍ ଠିକ୍ ନାହିଁ, ପାଟ୍ରୋଲିଂ କମ୍ ହେଉଛି ଆଉ ମହିଳାଙ୍କ ସୁରକ୍ଷାକୁ ଅବହେଳା କରାଯାଉଛି। ଏପରିକି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ବି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଆଉ ସେ ଗୋଟେ ତଥ୍ୟ ଦେଇଛନ୍ତି ଯେ ଗତ 5 ବର୍ଷ ଭିତରେ ପ୍ରାୟ 44 ହଜାର ମହିଳା ଆଉ ଶିଶୁ ରାଜ୍ୟରୁ ନିଖୋଜ ଅଛନ୍ତି ବୋଲି ରିପୋର୍ଟ ଅଛି। 400 ହଜାର, ବହୁତ ବଡ଼ ସଂଖ୍ୟା ଏଇଟା। ହଁ, ଆଉ ଜୁନ୍ 21ରେ ମହିଳା କଂଗ୍ରେସର ଗୋଟେ 5 ଜଣିଆ ଟିମ୍ ଯାଇ ସେ ଜାଗା ବି ଦେଖିକି ଆସିଛନ୍ତି। ଆଉ ଅନ୍ୟପଟେ ଶାସକ ଦଳ ବିଜେପି? ବିଜେପି ନେତୃତ୍ୱ କହୁଛନ୍ତି ଯେ ପୋଲିସ ବହୁତ ଭଲ କାମ କରିଛି, ଶୀଘ୍ର ସମସ୍ତଙ୍କୁ ଧରିଛି ଆଉ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହବ। ସେମାନେ ଓଲଟା ଅଭିଯୋଗ କରୁଛନ୍ତି ଯେ ବିରୋଧୀ ଦଳ ଏମିତି ଗୋଟେ ସମ୍ବେଦନଶୀଳ ଘଟଣାକୁ ନେଇ ରାଜନୀତି କରୁଛି। ତେବେ ଏ ଘଟଣାର ପ୍ରଭାବ କ'ଣ କେବଳ ରାଜ୍ୟ ଭିତରେ ସୀମିତ ନା ବାହାରେ ବି କିଛି ହେଇଛି? ନା ନା, ବାହାରେ ବି ଏହାର ପ୍ରଭାବ ପଡ଼ିଛି, ବିଶେଷ କରି ଆମେରିକା। ଆମେରିକା? କେମିତି? ଜୁନ୍ 16 ତାରିଖରେ ଆମେରିକା ତା ନାଗରିକମାନଙ୍କ ପାଇଁ ଗୋଟେ ଲେଭେଲ 2 ଟ୍ରାଭେଲ ଆଡଭାଇଜରୀ ଜାରି କଲା। ଆଚ୍ଛା, ସେଇଟା କ'ଣ? ମାନେ ସେମାନେ କହିଲେ ଯେ ମଧ୍ୟ ଆଉ ପୂର୍ବ ଭାରତର କିଛି ଅଞ୍ଚଳ, ଯେଉଁଥିରେ ଓଡ଼ିଶା ବି ଅଛି, ସେଠିକି ଗଲେ ଟିକେ ବେଶୀ ସାବଧାନ ରହିବା ଦରକାର, କାରଣ ଦୁଷ୍କର୍ମ ଆଉ ହିଂସା ବଢୁଛି। ଆଉ ସେମାନେ ଏଇ ଗୋପାଳପୁର ଘଟଣା କଥା ବି ସେଥିରେ ଉଲ୍ଲେଖ କରିଥିଲେ। ଓହୋ, ଓଡ଼ିଶା ସରକାର କ'ଣ କହିଲେ ଏହା ଉପରେ? ଓଡ଼ିଶା ସରକାର ତୁରନ୍ତ ଏହାକୁ ଖଣ୍ଡନ କଲେ। କହିଲେ ଯେ ଏ ଆଡଭାଇଜରୀ ଭ୍ରମାତ୍ମକ ଆଉ ଘଟଣାକୁ ବହୁତ ଗମ୍ଭୀରତାର ସହ ନିଆଯାଇଛି। ଶୀଘ୍ର କାର୍ଯ୍ୟାନୁଷ୍ଠାନ ବି ହେଇଛି। ବୁଝିଲେ। କିନ୍ତୁ ଏହି ଗୋଟିଏ ଘଟଣା ଆମକୁ ଆଉ ଗୋଟେ ବଡ଼ ପ୍ରସଙ୍ଗ ବିଷୟରେ ଭାବିବାକୁ ବାଧ୍ୟ କରୁଛି, ଓଡ଼ିଶାରେ ମହିଳା ସୁରକ୍ଷାର ସାମଗ୍ରିକ ସ୍ଥିତି। ହଁ, ଠିକ୍ କହିଲେ। ଏଇଟା ହିଁ ମୂଳ କଥା। କାରଣ ବିଭିନ୍ନ ରିପୋର୍ଟ, ମିଡିଆ ହେଉ କି ଏନଜିଓ ମାନଙ୍କର ହେଉ, ସେଥିରୁ ଜଣାପଡ଼ୁଛି ଯେ ରାଜ୍ୟରେ ମହିଳାଙ୍କ ବିରୁଦ୍ଧରେ ଅପରାଧ, ବିଶେଷ କରି ଯୌନ ନିର୍ଯାତନା, ଅପହରଣ, ଏସବୁ ବଢ଼ିବାରେ ଲାଗିଛି। କାରଣ କ'ଣ ବୋଲି ଆଲୋଚନା ହେଉଛି? କେବଳ ଆଇନ ଶୃଙ୍ଖଳା ସମସ୍ୟା ନା ଆଉ କିଛି? ଦେଖନ୍ତୁ, ଏହାର କାରଣ ବହୁସ୍ତରୀୟ। ଗୋଟେ ହେଲା ପୋଲିସ ସଂଖ୍ୟା ଆବଶ୍ୟକତା ତୁଳନାରେ କମ୍। ତା ସାଙ୍ଗକୁ ଭିତ୍ତିଭୂମିର ଅଭାବ, ଯେମିତି ଅନେକ ଜାଗାରେ ରାସ୍ତାରେ ଲାଇଟ୍ ନାହିଁ, ସିସିଟିଭି କ୍ୟାମେରା ଲାଗିନି। ଆଉ କେତେକ କ୍ଷେତ୍ରରେ ବ୍ୟବସ୍ଥାଗତ ସ୍ତରରେ ବି କିଛିଟା ଶିଥିଳତା ଦେଖାଯାଏ ବୋଲି କୁହାଯାଉଛି। ଏସବୁ ମିଶିକି ଗୋଟେ ଏମିତି ପରିସ୍ଥିତି ତିଆରି କରୁଛୁ ଯେ ଯୋଉଠି ଅପରାଧୀଙ୍କୁ ସୁଯୋଗ ମିଳିଯାଉଛି ବୋଧେ। ତେବେ ଆଗକୁ କ'ଣ ଆଶା କରାଯାଇପାରେ? ଏ ଘଟଣା ପରେ କ'ଣ ବଦଳିପାରେ? ପ୍ରଥମ କଥା ହେଲା, ଏଇ କେସ୍ଟା ଯୋଉ ଫାଷ୍ଟ ଟ୍ରାକ୍ କୋର୍ଟକୁ ଯିବ, ସେଠି ଶୀଘ୍ର ବିଚାର ହେଇ ପୀଡ଼ିତାଙ୍କୁ ନ୍ୟାୟ ମିଳୁ। ସମସ୍ତେ ସେଇଟା ଚାହିଁବେ। ଦ୍ୱିତୀୟରେ, ସୁରକ୍ଷା ବ୍ୟବସ୍ଥାରେ କିଛି ଉନ୍ନତି ହେବ ବୋଲି ଆଶା, ଯେମିତି ଏଟିଭି ଗାଡ଼ି ଆସିବା, ଲାଇଟ୍ ଲଗା ହେବା, ପାଟ୍ରୋଲିଂ ବଢ଼ିବା। କିନ୍ତୁ ଏସବୁ ତ ତାତ୍କାଳିକ ପଦକ୍ଷେପ। କିଛି ଦୀର୍ଘମିଆଦୀ ପରିବର୍ତ୍ତନ ଆଶା କରାଯାଇପାରେ କି? ହଁ, ସେଟା ଗୋଟେ ବଡ଼ କଥା। ଏ ଘଟଣା ପରେ ସାମଗ୍ରିକ ଭାବେ ମହିଳା ସୁରକ୍ଷା ପାଇଁ କ'ଣ କରାଯିବା ଦରକାର, ସେ ନେଇ ଚାପ ବଢ଼ିପାରେ। ମୋଟାମୋଟି କହିବାକୁ ଗଲେ, ଏଇ ନିର୍ଦ୍ଦିଷ୍ଟ ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଇଛି, କିନ୍ତୁ ଏହା ସେଇ ବ୍ୟବସ୍ଥାଗତ ସମସ୍ୟା, ଭିତ୍ତିଭୂମିର ଅଭାବ ଆଉ ରାଜନୈତିକ ବାଦବିବାଦକୁ ପୁଣି ଥରେ ସାମ୍ନାକୁ ଆଣିଛି। ପର୍ଯ୍ୟଟନ ସ୍ଥଳୀରେ ସୁରକ୍ଷା ଆଉ ଆଇନ ଉପରେ ଲୋକଙ୍କ ଭରସା ରଖିବାଟା ବଡ଼ ଚ୍ୟାଲେଞ୍ଜ। ନିଶ୍ଚିତ ଭାବରେ, ଏହି ମାମଲାରେ ତ ନ୍ୟାୟ ମିଳିବା ଦରକାର, ଖୁବ୍ ଶୀଘ୍ର। କିନ୍ତୁ ଯେମିତି ଆପଣ କହିଲେ, ଏଇ ଆଲୋଚନା ଶେଷରେ ଗୋଟେ ପ୍ରଶ୍ନ ରହିଯାଉଛି। ଗୋଟେ ଘଟଣା ପରେ କିଛି ପଦକ୍ଷେପ ନିଆଯାଏ, ହେଲେ ପ୍ରକୃତିରେ ଏଭଳି ଘଟଣା ଯେମିତି ଆଉ ନ ହୁଏ, ସେଥି